ବର୍ଷା ସହିତ ଖେଳ ଟୁଙ୍ଗୁରୁ ପାଇଁ ହେଲା କାଳ। ଦୁଷ୍କର୍ମ ଅଭିଯୋଗରେ ଶେଷରେ ଜେଲ୍ ଗଲା ଟୁଙ୍ଗୁରୁ ଭଳ। ମାଗିଆ ଏତେ ଭଲ ପାଇଲୁ ଯେ ମାଗିଆ ତା ସବୁ କିଛି ନଙ୍ଗଳା କରି ଗାଣ୍ଡି ମାରିଦେଲୁ ନା। ତା ଗୋଷ୍ଠୀକୁ କିଏ ମାଗିଆ କିସ ଭାବିକି ତୁ କଲୁ ବେ। ଟୁଙ୍ଗୁରୁ ଭଳ ତୋର ଶଳା ମାଗିଆ 10 ଟଙ୍କିଆ ପେଳ। ତୁ ବାଣ୍ଡ ପୁଣି କିସ କହୁଛୁ, ତୁ ଘାଣ୍ଟିବୁ, ତୁ ବାଣ୍ଡ ଛୁଡ଼ିବୁ। ତତେ ଘାଣ୍ଟିବାର ଆମେମାନେ, ମୁଁ ତ କେତେ ଘାଣ୍ଟିକି ତୋ ଗୋଷ୍ଠୀ ଉଦାର ଦେବି। ତତେ ତ ଅନ୍ୟମାନେ ଯାହା ଘାଣ୍ଟିବେ ଘାଣ୍ଟିବେ। ଛି ଛି ମାଗିଆ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ ନା ବାଣ୍ଡ। ଏଇ କାମ କରିକି ସବୁ ପପୁଲାର ହଉଛୁ, ତୋ ଗୋଷ୍ଠୀକୁ ଘି ମାଗିଆ ଶଳା। ତ ଗାଣ୍ଡର କେତେବେଳେ ସାବୁଳ କିଟେ ରାସ୍ତା ଅଧର ପୁରେଇ ଦେବେ ମାଗିଆ, ସବୁ ଟେମ୍ପୁ ବାଲାଙ୍କର ଇଜ୍ଜତ ମାଟିରେ ମିଶେଇ ଦେଉଛୁ। ତ ଗୋଷ୍ଠୀକୁ ଗେଇଲା ଭଳିଆ ଲାଗିଲା ନା ମା ତୋ ଶଳା। This is Tunguru Bhala, this is Tunguru Bhala, this is Tunguru Bhala, this is Tunguru Bhala. ଗୀତରେ ହିରୋ ହବାକୁ ଯାଉଛି। ଖେଳ କରିବ ଏଥର ଟୁଙ୍ଗୁରୁ ଭଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଏଥର କରିବି ଖେଳ ଟୁଙ୍ଗୁରୁ ଭଳ, ଆଉ କିଏ ନୁହଁ ଟୁଙ୍ଗୁରୁ। ମାଗିଆ ଭାଉଜ ପ୍ରେମ ଏବେ ଖଟା ପଡ଼ିଲା କି? ମାଗିଆ ତ ଗାଣ୍ଡିର କିଏ ସାବୁଳ ପୁରେଇ ଦେଲା ନା। ଗାଣ୍ଡି ମରା ମାଗିଆ। ମାଗିଆ ଭାଉଜକୁ ବେଶୀ ଲଗେଇବୁ, ହିରୋ ହବୁ, ଇଏ ହବୁ। ମାଗିଆ ଉଲଟେଇକି ଟଙ୍ଗେଇ ଦେଲେ ନା, ଗାଣ୍ଡି ମରେଇଲୁ ନା। ମାଗିଆ ଏବେ ଭିତରେ ସଡ଼ିବୁ ଯା, ମାଗିଆ ଠିକ୍ ହବ। ମାଗିଆ ଝିଅଙ୍କ ଜୀବନ ବର୍ବାଦ କରୁଛୁ, ତ ମାଆକୁ ଜୁଆର ଶଳା। ଗାଣ୍ଡି ମରିବା ପାଇଁ ମାଗିଆ ଆଉ କେହି ମିଳିଲେନି ଏଠି। ମାଗିଆ ଓଡ଼ିଶାରେ ଗାଣ୍ଡି ମରୁଛୁ, ମାଗିଆ ଆହୁରି କହୁଛୁ ହିରୋ ହେଇଗଲୁ। ତ ଗାଣ୍ଡି ମାରିଲୁ, ଗୋଷ୍ଠୀ ଗେଇଲୁ ମାଗିଆ। समझ रहे हो आप समझ रहे हो।